ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଦିନ ହେଉ। ଜ୍ୟୋତିଷ ଓ ବିଜ୍ଞାନ ଚ୍ୟାନେଲରେ ଆପଣମାନଙ୍କୁ ସୁସ୍ୱାଗତମ। ଜ୍ୟୋତିଷ ପ୍ରବେଶ ଭାଗ 2। ଏହି ଭିଡ଼ିଓରେ ଜାଣିବା ଜ୍ୟୋତିଷ ଓ ବିଜ୍ଞାନରେ ବହୁ ପ୍ରଚଳିତ ଶବ୍ଦ ଗ୍ରହ ବିଷୟରେ। ଏହା ପୂର୍ବରୁ ଜ୍ୟୋତିଷ ପ୍ରବେଶ ଭାଗ 1 ଭିଡ଼ିଓରେ ଆପଣମାନେ ଜାଣିଥିଲେ ଜ୍ୟୋତିଷରେ 12ଟି ରାଶି ଅଛି ଏବଂ 27ଟି ନକ୍ଷତ୍ର ଅଛି। ତେଣୁ ଆସନ୍ତୁ ଜାଣିବା ଜ୍ୟୋତିଷରେ ବହୁ ପ୍ରଚଳିତ ଶବ୍ଦ ଗ୍ରହ ବିଷୟରେ। ଯେଉଁମାନେ ଜ୍ୟୋତିଷ ପ୍ରବେଶ ଭାଗ 1 ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହାର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ସେମାନେ ଚାହିଁଲେ ଦେଖିପାରନ୍ତି। ପ୍ରଶ୍ନ: ଜ୍ୟୋତିଷ ଓ ବିଜ୍ଞାନରେ ଗ୍ରହମାନଙ୍କର ସଂଖ୍ୟା କେତେ? ଏହାର ଉତ୍ତର ହେଲା, ବିଜ୍ଞାନରେ ବର୍ତ୍ତମାନ ଗ୍ରହମାନଙ୍କର ସଂଖ୍ୟା ହେଲା 8ଟି। ଜ୍ୟୋତିଷରେ ପ୍ରଚଳିତ ଗ୍ରହମାନଙ୍କର ସଂଖ୍ୟା ହେଲା 9ଟି। ତେବେ ଆସନ୍ତୁ ଜାଣିବା ସେମାନଙ୍କର ନାମ ସବୁ କ'ଣ କ'ଣ। ଜ୍ୟୋତିଷ ଶାସ୍ତ୍ରରେ ପ୍ରଚଳିତ ନବଗ୍ରହମାନଙ୍କର ନାମ ହେଲା: 1 ରବି, 2 ଚନ୍ଦ୍ର, 3 ମଙ୍ଗଳ, 4 ବୁଧ, 5 ଗୁରୁ, 6 ଶୁକ୍ର, 7 ଶନି, 8 ରାହୁ ଏବଂ 9ରେ କେତୁ। କିନ୍ତୁ ଆମେମାନେ ଯେଉଁ ବିଜ୍ଞାନରେ ପଢ଼ିଛେ, ସେଠାରେ ବର୍ତ୍ତମାନ ପ୍ଲୁଟୋକୁ ବାହାର କରିଦେବା ପରେ କେବଳ 8ଟି ଗ୍ରହର ନାମ ପ୍ରଚଳିତ ହେଉଛି। ବିଜ୍ଞାନରେ ମାନ୍ୟତା ପ୍ରାପ୍ତ ଏହି 8ଟି ଗ୍ରହର ନାମ ହେଲା: 1 ବୁଧ, 2 ଶୁକ୍ର, 3 ପୃଥିବୀ, 4 ମଙ୍ଗଳ, 5 ବୃହସ୍ପତି, 6 ଶନି, 7 ଇନ୍ଦ୍ର, 8 ବରୁଣ। ବିଜ୍ଞାନରେ ମାନ୍ୟତା ପ୍ରାପ୍ତ ଏହି 8ଟି ଗ୍ରହର ଇଂରାଜୀରେ ନାମ ଏହିପରି: ବୁଧ ମର୍କୁରୀ, ଶୁକ୍ର ଭିନସ୍, ପୃଥିବୀ ଆର୍ଥ, ମଙ୍ଗଳ ମାର୍ସ, ବୃହସ୍ପତି ଜୁପିଟର, ଶନି ସଟର୍ନ, ଇନ୍ଦ୍ର ୟୁରେନସ୍, ବରୁଣ ନେପଚୁନ୍। ଉଭୟ ଜ୍ୟୋତିଷ ଶାସ୍ତ୍ର ଓ ଖଗୋଳ ବିଜ୍ଞାନରେ 5ଟି ଗ୍ରହକୁ ଉଭୟ କ୍ଷେତ୍ରରେ ଗ୍ରହ ରୂପରେ ମାନ୍ୟତା ମିଳିଛି। ଏଥିରେ ବିଜ୍ଞାନ ଓ ଜ୍ୟୋତିଷ ଏକମତ। ସେଗୁଡ଼ିକ ହେଲେ: 1 ବୁଧ, 2 ଶୁକ୍ର, 3 ମଙ୍ଗଳ, 4 ବୃହସ୍ପତି, 5 ଶନି। ଏହି 5ଟି ଗ୍ରହକୁ ନେଇ କୌଣସି ବିବାଦ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ସଂଜ୍ଞା ଓ ଗ୍ରହମାନଙ୍କର ସଂଖ୍ୟା ହଜାର ହଜାର ବର୍ଷ ଧରି ସେପରି ସ୍ଥିର ରହିଛି। କିନ୍ତୁ ଆଧୁନିକ ବିଜ୍ଞାନରେ ଗ୍ରହମାନଙ୍କର ସଂଜ୍ଞା ଓ ଗ୍ରହମାନଙ୍କର ସଂଖ୍ୟା ସ୍ଥିର ନୁହେଁ। ଏଥିରେ ଏକାଧିକ ଥର ପରିବର୍ତ୍ତନ ଘଟିଛି ଏବଂ ଆଗକୁ ବି ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରରେ ବ୍ୟତିକ୍ରମ: 1, ପୃଥିବୀକୁ ଗ୍ରହ ହିସାବରେ ନିଆଯାଉ ନାହିଁ। 2, ଶନି ଗ୍ରହଙ୍କ ଠାରୁ ଅଧିକ ଦୂରରେ ଥିବା ବରୁଣ, ଇନ୍ଦ୍ର ଗ୍ରହମାନଙ୍କୁ ସାଧାରଣତଃ ଉପଯୋଗ କରାଯାଉ ନାହିଁ। ଇନ୍ଦ୍ର, ବରୁଣ ବା ଇଂରାଜୀରେ ୟୁରାନସ୍ ଓ ନେପଚୁନକୁ ଗ୍ରହ ରୂପରେ ଗ୍ରହଣ କରାଯାଉଥିଲେ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଏହାର ପ୍ରଚଳନ ବହୁତ କମ୍ ଏବଂ ଏଗୁଡ଼ିକୁ ଗ୍ରହ ରୂପରେ ବି ସମ୍ମାନ ଦିଆଯାଏ। କେତେକ ସ୍ଥଳରେ ଆଧୁନିକ ଜ୍ୟୋତିଷୀମାନେ ଏମାନଙ୍କୁ ଜାତକରେ ବ୍ୟବହାର କରିବା ଆରମ୍ଭ କଲେଣି। ଜନ୍ମ ସମୟରେ ୟୁରାନସ୍, ନେପଚୁନ୍ ଓ ପ୍ଲୁଟୋ ଇତ୍ୟାଦି ଦୂରଗାମୀ ଗ୍ରହମାନେ ଯେଉଁ ବିନ୍ଦୁରେ ବା ଯେଉଁ ରାଶିରେ ଥାଆନ୍ତି, ପୁନଶ୍ଚ ସେହି ବିନ୍ଦୁକୁ ଆସିବା ପାଇଁ ସେମାନଙ୍କୁ ଏତେ ସମୟ ଲାଗେ ଯେ ମଣିଷ ସେତେବେଳକୁ ବୁଢ଼ା ହୋଇସାରିଥାଏ। ଏଣୁ ଜ୍ୟୋତିଷଶାସ୍ତ୍ରରେ ଏହି ଦୂରଗାମୀ ଗ୍ରହଗୁଡ଼ିକର ଗଣନା ବହୁତ କମ୍ ହୋଇଥାଏ। ଯେହେତୁ ଗ୍ରହମାନଙ୍କର ସଂଜ୍ଞାକୁ ନେଇ ଜ୍ୟୋତିଷଶାସ୍ତ୍ର ଓ ବିଜ୍ଞାନ ଭିତରେ ଭିନ୍ନ ମତ ରହିଛି ଏବଂ ବିଜ୍ଞାନରେ ଗ୍ରହର ସଂଜ୍ଞାକୁ ନେଇ ବାରମ୍ବାର ପରିବର୍ତ୍ତନ ଘଟୁଛି, ତେଣୁ ସେହି ଦୃଷ୍ଟିରୁ ଉଭୟ ମଧ୍ୟରେ କିଛି କିଛି ବିବାଦ ସର୍ବଦା ରହିଆସିଛି। ତାହାକୁ ଅନୁଧ୍ୟାନ କରି ଆମେମାନେ ଜ୍ୟୋତିଷର ଗ୍ରହ ଓ ବିଜ୍ଞାନର ଗ୍ରହ ଭିତରେ କିଛି ନା କିଛି ଫରକ ରହିଛି ବୋଲି ବୁଝିଥାଉ। ଯେହେତୁ ଜ୍ୟୋତିଷରେ ଗ୍ରହର ସଂଜ୍ଞା ଅଲଗା ଏବଂ ବିଜ୍ଞାନରେ ଗ୍ରହର ସଂଜ୍ଞା ଅଲଗା, ତେଣୁ ଉଭୟଙ୍କର ଗ୍ରହର ପରିଭାଷାକୁ ନେଇ ବେଳେବେଳେ ବିବାଦ ଉତ୍ପନ୍ନ ହୁଏ। କିନ୍ତୁ ଏହାର ପଛରେ ମୂଳ କାରଣ ହେଲା, ଉଭୟ ଗ୍ରହର ସଂଜ୍ଞା ଅଲଗା ଅଲଗା ନିର୍ଦ୍ଧାରିତ କରିଛନ୍ତି। ତେଣୁ ବୁଝିବାକୁ ବେଳେବେଳେ ଲୋକମାନଙ୍କୁ ଅସୁବିଧା ହୁଏ। ତେଣୁ ବିଜ୍ଞାନ ପଢ଼ିଲା ବେଳେ ଆମେ ବିଜ୍ଞାନର ଗ୍ରହ ପଢ଼ିବା ଏବଂ ଜ୍ୟୋତିଷ ପଢ଼ାଇଲା ବେଳେ ଆମେ ଜ୍ୟୋତିଷର ଗ୍ରହ ବିଷୟରେ ବିଚାର କରିବା। ପୃଥିବୀ ତଥା ମାନବ ଜୀବନ ଉପରେ ସ୍ୱତନ୍ତ୍ର ପ୍ରଭାବ କାରଣରୁ ଜ୍ୟୋତିଷ ଶାସ୍ତ୍ରରେ ସ୍ୱତନ୍ତ୍ର ଭାବେ ମାନ୍ୟତାପ୍ରାପ୍ତ 4ଟି ଗ୍ରହ ବିଷୟରେ ଆଜି ଜାଣିବା। ସେଗୁଡ଼ିକ ହେଲେ 1 ସୂର୍ଯ୍ୟ, 2 ଚନ୍ଦ୍ର, 3 ରାହୁ, 4 କେତୁ। ଏହି 4ଟି ବିଜ୍ଞାନର କୌଣସି ଦୃଷ୍ଟିରେ ଗ୍ରହ ନହେଲେ ବି ଜ୍ୟୋତିଷ ଶାସ୍ତ୍ରରେ ଏମାନଙ୍କୁ ଗ୍ରହ ରୂପରେ ଗଣାଯାଏ ଏବଂ ତା ପଛରେ ବହୁତ ଗୁଡ଼ିଏ କାରଣ ବି ରହିଛି। କିନ୍ତୁ ଆଧୁନିକ ବିଜ୍ଞାନରେ ସୂର୍ଯ୍ୟକୁ ଏକ ନକ୍ଷତ୍ର କୁହାଯାଏ, ଚନ୍ଦ୍ରକୁ ଏକ ଉପଗ୍ରହ କୁହାଯାଏ, ରାହୁକୁ ଏକ ଗାଣିତିକ ବିନ୍ଦୁ କୁହାଯାଏ ଏବଂ କେତୁକୁ ବି ଏକ ଗାଣିତିକ ବିନ୍ଦୁ ହିସାବରେ ଗ୍ରହଣ କରାଯାଏ। ଜ୍ୟୋତିଷରେ ମୁଖ୍ୟତଃ ପୃଥିବୀ ତଥା ମାନବ ଜୀବନ ଉପରେ ପ୍ରଭାବକୁ ଆଧାର କରି କୌଣସି ମହାଜାଗତିକ ପିଣ୍ଡ ବା ଗାଣିତିକ ବିନ୍ଦୁକୁ ଗ୍ରହ ହିସାବରେ ଗଣନା କରାଯାଇଛି। ଏଠାରେ ମୁଖ୍ୟ ଜିନିଷ ହେଉଛି ଯେ ପୃଥିବୀରେ ମଣିଷ କାହାଠାରୁ କେତେ ମାତ୍ରାରେ କ'ଣ ଗ୍ରହଣ କରିବାକୁ ସମର୍ଥ ହୁଏ। ଏଣୁ ଆମ ସୌରଜଗତରେ ଥିବା ଗାଣିତିକ ବିନ୍ଦୁ ହେଉ ବା କୌଣସି ମହାଜାଗତିକ ପିଣ୍ଡ ହେଉ, ଯଦି ଆମେ ତା'ଠାରୁ କିଛି ଗ୍ରହଣ କରିବାକୁ ସମର୍ଥ ହେଉଛୁ, ସେସବୁକୁ ଆମ ଜ୍ୟୋତିଷଶାସ୍ତ୍ରରେ ଗ୍ରହ ରୂପରେ ମାନ୍ୟତା ଦିଆଯାଇଛି। ତେଣୁ ବିଜ୍ଞାନର ଗ୍ରହ ଏବଂ ଜ୍ୟୋତିଷର ଗ୍ରହ ଭିତରେ ବହୁତ କିଛି ଫରକ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ମହାଜାଗତିକ ପିଣ୍ଡ ଓ ମହାଜାଗତିକ ଗାଣିତିକ ବିନ୍ଦୁଗୁଡ଼ିକର ପ୍ରଭାବ କେତେ ତାହାକୁ ଆକଳନ କରିବା ପାଇଁ ଗଣନା କରାଯାଏ ଏବଂ ସେହି ଦୃଷ୍ଟିରୁ ବିଜ୍ଞାନ ଏବଂ ଜ୍ୟୋତିଷ ଭିତରେ ଗ୍ରହକୁ ନେଇ ବିବାଦ ରହିଆସିଛି, ଫରକ ରହିଆସିଛି। ଜ୍ୟୋତିଷ ପ୍ରବେଶ ଭାଗ 2 ଏହି ଭିଡ଼ିଓରେ ଆପଣ ଗ୍ରହ ବିଷୟରେ କିଛି ଜାଣିଲେ, କେତୋଟି ଗ୍ରହ ଏବଂ ବିଜ୍ଞାନରେ କାହାକୁ ଗ୍ରହ କୁହାଯାଏ, ଜ୍ୟୋତିଷରେ କାହାକୁ ଗ୍ରହ କୁହାଯାଏ ତା ଭିତରେ ଫରକ ମଧ୍ୟ ଜାଣିଲେ, ଗ୍ରହର ସଂଜ୍ଞା କିପରି ଭିନ୍ନ ଭିନ୍ନ ହୋଇଥିବାରୁ ବିଜ୍ଞାନ ଓ ଜ୍ୟୋତିଷ ଭିତରେ ଫରକ ରହିଛି ତାହା ମଧ୍ୟ ବୁଝିଲେ। ଉଭୟ ବିଜ୍ଞାନ ସମ୍ମତ ଗ୍ରହ ଏବଂ ଜ୍ୟୋତିଷ ସମ୍ମତ ଗ୍ରହର ନାମ ଗୁଡ଼ିକ ଆପଣଙ୍କର ମନେ ରହିଥିବ। ଏଗୁଡ଼ିକ ବିଷୟରେ ଅଧିକ ଆଲୋଚନା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କରାଯିବ। ପ୍ରତ୍ୟେକ ଗ୍ରହ ବିଷୟରେ ଏକ ଏକ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପରେ ଏହି ଚ୍ୟାନେଲରେ ପ୍ରସ୍ତୁତ କରାଯିବ। ଜ୍ୟୋତିଷ ପ୍ରବେଶ ଭାଗ 2 ଭିଡ଼ିଓରେ ଗ୍ରହମାନଙ୍କ ବିଷୟରେ ଆପଣମାନେ ଜାଣିଲେ। ଯଦି ଏହା ଆପଣଙ୍କ ମନକୁ ଛୁଇଁ ପାରିଛି ତେବେ ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆହୁରି ଅଧିକ ଏହିପରି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ସେକ୍ସନ୍ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଦିନ ହେଉ।